ରାଉରକେଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜି ନୂଆ ବସ୍ଷ୍ଟାଣ୍ଡ ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବସ୍ ଚାଳକ, ହେଲ୍ପର ଓ କଣ୍ଡକ୍ଟରମାନଙ୍କ ଚକ୍ଷୁ ପରୀକ୍ଷା ହୋଇଥିଲା। ବସ୍ରେ କାମ କରୁଥିବା ବେଳେ ଆଖିର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ଅଟେ, ଏହାକୁ ଦୃଷ୍ଟିରେ ରଖାଯାଇ ଏହି ଶିବିରର ଆୟୋଜନ କରାଯାଇଥିଲା ବୋଲି ସଂଘ ପକ୍ଷରୁ କୁହାଯାଇଛି। ଯେଉଁଟାକି ପ୍ରଥମ କଥା ହେଲା ମଦ୍ୟପାନ କରି ଗାଡ଼ି ନ ଚଲାଇବା, ଗାଡ଼ି ଚଲାଇବା ଭିତରେ ମୋବାଇଲରେ କଥାବାର୍ତ୍ତା ନ ହେବା ଏବଂ ଗାଡ଼ିକି ଯେକୌଣସି ଜାଗାରେ ଯେଉଁଠି ପାଇଲେ ସେଠି ବ୍ରେକ୍ ନ ମାରିବା ଏବଂ ସୁରକ୍ଷିତ ସ୍ଥାନ ଦେଇ ସାଇଡ୍ କରିକି ପାର୍କିଂ ରଖିକି ତାକୁ ପାସେଞ୍ଜରକୁ ଚଲାଇବା ଏବଂ ଗାଡ଼ିକୁ ଗାଡ଼ି ଭିତରେ ମିନିମମ୍ ଗ୍ୟାପ୍ ରଖିକି ଗାଡ଼ିକି ରୋଡ୍ ଉପରେ ଚଲାଇବା, ଏସବୁ ବିଷୟରେ ଆମେମାନେ ସମସ୍ତଙ୍କୁ ଆୱାରନେସ୍ କରାଉଛୁ ଏବଂ ଏହି ହିସାବରେ ଆମର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିବ ଏବଂ ସପ୍ତାହବ୍ୟାପୀ ପରେ ମଧ୍ୟ ବି ଆମ ସଂଘ ତରଫରୁ ବିଭିନ୍ନ ସମୟରେ କର୍ମଚାରୀମାନଙ୍କୁ ନେଇ ଆ ଉପରେ ଆଲୋଚନା ଆମେ କରୁଛୁ ଏବଂ କେମିତି ସୁରକ୍ଷିତ ଭାବରେ ରହି ତାଙ୍କ ପରିବାରକୁ ଶାନ୍ତି ଶୃଙ୍ଖଳାର ସହିତ ସୁଖରେ ରହିବେ ସେ ବିଷୟରେ ଆମେମାନେ କାର୍ଯ୍ୟରେ ରାଉରକେଲା ଘରୋଇ ବସ୍ ମାଲିକ ସଂଘର ସଭାପତି ଅଛି। ଆମେ ବର୍ତ୍ତମାନ ତ 11 ତାରିଖ ପର୍ଯ୍ୟନ୍ତ ଆମର ସେଫ୍ଟି ପାଳନ ଚାଲିଛି। ସେଥିରେ ଆଜି ବସ୍ ଷ୍ଟାଣ୍ଡରେ ଆମେ ଗୋଟେ ଆଇ କ୍ୟାମ୍ପ କରିଛୁ। ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଡ୍ରାଇଭରମାନଙ୍କର ଆଇ ଟେଷ୍ଟ ଜରୁରୀ ଅଛି, କାହିଁକିନା ସେମାନେ ବସ୍ ଚଲାଉଛନ୍ତି, ଯାତ୍ରୀଙ୍କୁ ନେଇକି ଯିବା ଆସିବା କରୁଛନ୍ତି। ତେଣୁ ଆମେ ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ଆମେ ରାଉରକେଲା ବସ୍ ଅଛି, ବସ୍ଙ୍କ ଡ୍ରାଇଭରଙ୍କୁ ପ୍ରଥମେ ଆମେ ଆଇ ଟେଷ୍ଟ କରୁଛୁ, ପ୍ଲସ୍ ଅନ୍ୟମାନଙ୍କୁ ବି ଟେଷ୍ଟ କରୁଛୁ। ଯେଉଁ ପାସେଞ୍ଜର ମାନେ ଆସୁଛନ୍ତି ତାଙ୍କୁ ବି ଟେଷ୍ଟ କରୁଛୁ, ଫ୍ରିରେ ଟେଷ୍ଟ ଚାଲିଛି। ଆଇ ଟେଷ୍ଟ ପରେ ଆମର ଡକ୍ଟର ଆସିଛନ୍ତି, ଆଇ ଟେଷ୍ଟ ପରେ ତାଙ୍କୁ ଗୋଟେ ସ୍ଲିପ୍ ଦିଆଯାଉଛି। ସେ ସ୍ଲିପ୍ ନେଇକି ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ଆଧାର କାର୍ଡ଼ର ଜେରକ୍ସ ନେଇକି ଯିବେ, ତାଙ୍କୁ ଫ୍ରିରେ ଚଷମା ଦେବେ। ଆମର ଭୁଲ ଦାୟିତ୍ୱ ହେଲା ବସ୍ ମାଲିକ ସଂଘ ତରଫରୁ, ରାଉରକେଲା ବସ୍ ମାଲିକ ସଂଘ ତରଫରୁ, ଯେ ଆମେ ଡ୍ରାଇଭରମାନଙ୍କୁ ଆଲର୍ଟ କରୁଛୁ, ତାକୁ ଆୱାରନେସ୍ କରୁଛୁ। ଯେହେତୁ ଆମେ ଶହଶହ ଯାତ୍ରୀକି ବସ୍ରେ ନେବା ଆଣିବା କରୁଛୁ, ଡ୍ରାଇଭରମାନଙ୍କୁ, ହେଲ୍ପରମାନଙ୍କୁ, କଣ୍ଡକ୍ଟରମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରୁଛୁ। ବସ୍ ଯେଉଁମାନେ ପାସେଞ୍ଜରମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ ଆଲର୍ଟ କରୁଛୁ ଯେ କିପରି ଭାବରେ ରାସ୍ତାରେ ସୁରକ୍ଷିତ ଭାବରେ ଯିବା ଆସିବା କରିବେ, କ'ଣ କଲେ ରାସ୍ତାରେ ଗାଡ଼ି ଚଲାଇଲେ ସୁରକ୍ଷିତ ହୋଇପାରିବେ ସେଥିପାଇଁ ଧ୍ୟାନ ଦେବା ପାଇଁ ଆମେ ତାଙ୍କୁ ଆୱାରନେସ୍ କରୁ। ଏତଦ୍ ବ୍ୟତୀତ ବସ୍ କର୍ମଚାରୀଙ୍କ ଆଖିରେ ଅଧିକ ଚିକିତ୍ସା ଦରକାର ପଡ଼ିଲେ ଡାକ୍ତରଖାନା ସେବା ମଧ୍ୟ ରହିଥିବା କୁହାଯାଇଛି। ରାଉରକେଲାରୁ ପ୍ରକାଶ ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।